বন্দে মাতরম করুণাময় মা পরম পরম শ্রীঅরবিন্দ আজিকার এই গণিত বিষয়ের অডিও ভিডিও ক্লাস কু মু রাজকিশোর ভাই তৃতীয় শ্রেণীর সমস্ত ভাই অপমানকু স্বাগত জানাউছি তো লাস্ট ক্লাস আমি পড়িতিলা বিভিন্ন আকৃতি বিষয়ে এবং দ্বিতীয় চ্যাপ্টার হচ্ছে কেউ রূপটি মোর দ্বিতীয় চ্যাপ্টার কোন কেউ রূপটি মোর କେଉଁ ରୂପଟି ମୋର ତ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲା ବିଭିନ୍ନ ଆକୃତି ବିଷୟରେ ଏ କେଉଁ ରୂପଟି ମୋର ବା ଦ୍ୱିତୀୟ ଚ୍ୟାପ୍ଟର ପଢ଼ିବା ସେ ଆକୃତିକୁ ନେଇକି କ'ଣ କ'ଣ ଘନ ବସ୍ତୁ ଗୁଡ଼ିକ ରହିଛି ତା'ର ଆକୃତି ବିଷୟରେ ଜାଣିବା ଆଉ ଅନ୍ୟାନ୍ୟ ବିଷୟରେ ସମସ୍ତେ ଜାଣିବା ତ ପ୍ରଥମ ହେଉଛି ପିଲାମାନେ ତୁମେ ସମସ୍ତେ ଦେଖିଥିବ ଏଇଟା କେଉଁ ଆକୃତି ବା କ'ଣ ନିଜେ କହିବ ପ୍ରଥମ ଆକୃତି ଯେଉଁ ଦେଖାଯାଉଛି ତା ଆକୃତି କ'ଣ ବୃତ୍ତ କିନ୍ତୁ ଆମେ ନିତ୍ୟ ବ୍ୟବହାର କରୁଥିବା ବଲ୍ କ୍ରିକେଟ୍ ବଲ୍ ହଉ ବା ଭଲିବଲ୍ ବା ଫୁଟବଲ୍ ଏସବୁ ଏ ସମସ୍ତ ଜିନିଷ ଗୁଡ଼ିକ କ'ଣ କହିବା ଗୁଲକ କ'ଣ କହିବା ଗୁ ଲ କ କ'ଣ କହିବା ଗୋଲ କ ଗୋଲକ ଆକୃତିର ବିଭିନ୍ନ ଉଦାହରଣ ଗୁଡ଼ିକ କ'ଣ କ'ଣ କ୍ରିକେଟ୍ ବଲ୍ କାଚ ଗୋଲି ଫୁଟବଲ୍ କ୍ରିକେଟ୍ ବଲ୍ କାଚ ଗୋଲି ଫୁଟବଲ୍ ଏ ସମସ୍ତ କ'ଣ ଏ ସମସ୍ତେ ହେଉଛି ଗୋଲକର ଆକୃତି ଗୋଲକ ପୁଣି ସେ ଭିତରୁ କେଉଁଟା ଫମ୍ପା ଥାଏ ଆଉ କେଉଁଟା ନିଦା ଆଚ୍ଛା ତୁମ କ୍ରିକେଟ୍ ବଲ୍ ଗୁଡ଼ିକ କ'ଣ ଫମ୍ପା କିନ୍ତୁ ତୁମ କାଚ ଗୋଲି ଏସବୁ କାଚ ଗୋଲି କ'ଣ ନିଦା ଥାଏ ଯେଉଁଟା ନିଦା ଥାଏ ତା ଓଜନ ଆଉ ଯେଉଁଟା ଫମ୍ପା ଥାଏ କ୍ରିକେଟ୍ ବଲ୍ କ'ଣ ହେବ କ୍ରିକେଟ୍ ବଲ୍ ଫମ୍ପା ଏମିତି କାଚ ଗୋଲି ନିଦା ଫୁଟବଲ୍ ମଧ୍ୟ ଫମ୍ପା ଯେଉଁଥିରେ ତୁମେ
ইয়ার পুরে যাও দ্বিতীয় চিত্র প্রথমে এই আকৃতি আমি পড়ে দিলাম গত লাস্ট ক্লাসে এটা বর্গ চিত্র তো এই প্রকার যে যে ঘন বস্তু আছে তার প্রত্যেক পার্শ্ব গুড়ি কোন গোটে গোটে বর্গ চিত্র তাকে আমি কোন কইবা সম ঘন যেপরি সমঘনর উদাহরণ গুড়ি কোন কোন হইতে কোন কোন হব উদাহরণে রবি কিউ যেটা সলভ করছ তারপরে ডাইস বা লুডু লুডু গোটি এসব হচ্ছে কোণ সমঘন তার প্রত্যেক পার্শ্ব গুড়ি কোণ কোণ হব বর্গচিত্র এর প্রত্যেক পার্শ্ব গুড়ি গুড়ি কোণ বর্গচিত্র তারপরে আয়তঘনকার বস্তু আয়তঘনকার বদল তার গোটে প্রত্যেক পার্শ্ব গুড়ি গুড়ি কোণ আয়তঘন কোণ আয়তঘন আয়তঘনর উদাহরণ কোণ হব কম্পাস বক্স তুমি ব্যবহার করতে কম্পাস বক্স বাক্স আউ কোণ এ তোমার ব্ল্যাকবোর্ডে মধ্যে কোণ আয়তঘন কারণ কলাপটা বা ব্ল্যাকবোর্ড তারপরে আছে পিলামানে তুমি এই আকৃতির কোনসে বস্তু দেখি দেব সমস্ত আইসক্রিম খাইছ কোন আইসক্রিম এটা হচ্ছে কোন এই চিত্র হচ্ছে কোন কোন কেম প্রকার ঘন বস্তু কোন কোন আকৃতির কোন কোন আছে আইসক্রিম হব টোপি যেটা তুম বার্থডে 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 পালন কলা বেলা কোণ বার্থডে হ্যাট বা বার্থডে টোপি গুড়ি এটা কেউ আকৃতির কোন তারপরে নেক্সট আছে তোমার ମୁଁ ଯେଉଁ ବ୍ୟବହାର କରୁଛି ମାର୍କର ପେନସିଲ ପେନ୍ ଏସବୁ ହେଉଛି କ'ଣ ଏ ଆକୃତି ଜିନିଷ କ'ଣ କୁହାଯାଏ ଲୁହା ପାଇପ୍ ଏସବୁ କ'ଣ କେଉଁ ଆକୃତିର କେଉଁ ପ୍ରକାର ଘନ ବସ୍ତୁ ସିଲିଣ୍ଡର କ'ଣ କହିବା ସିଲିଣ୍ଡର ଏହାର ଉଦାହରଣ ଗୁଡ଼ିକ କ'ଣ କ'ଣ ହେବ কলম পেন্সিল দৌড়ি হব না নাই দৌড়ি মধ্যে হব বাজায় কেন কো রশি
ଏସବୁ କ'ଣ ସିଲିଣ୍ଡର ଆକୃତିର ଘନ ବସ୍ତୁକୁ କ'ଣ କହିବା ପିରାମିଡ୍ କ'ଣ ପିରାମିଡ୍ ଏହାର ଉଦାହରଣ ଗୁଡ଼ିକ କ'ଣ କ'ଣ ହେବ ବିଭିନ୍ନ ପ୍ରକାର ପ୍ରିଜମ୍ ତ୍ରିଭୁଜାକାର ପ୍ରିଜମ୍ ଚତୁର୍ଭୁଜାକାର ପ୍ରିଜମ୍ ଏସବୁ କ'ଣ ଗୁଡ଼ିକ ଏସବୁ ଗୋଟିଏ ଗୋଟିଏ ହେଉଛି ପିରାମିଡ୍ ତ ଯେଉଁ ଜିନିଷଗୁଡ଼ିକ ଦେଖିଲା ଏଇ ପିରାମିଡ଼୍ ବିଷୟରେ ଦେଖ କାଗଜରେ କେମିତି ପିରାମିଡ଼୍ ଡ୍ର କରିବ ପିରାମିଡ଼୍ ପ୍ରଥମେ ଗୋଟେ ତ୍ରିଭୁଜ କଲା ତାପରେ କ'ଣ ଚାରି ଭାଗରେ ଏମିତି ବିଭକ୍ତ କଲା ପରେ ଗୋଟେ କ'ଣ ହେଲା ଏଇଟା ତ୍ରିଭୁଜକା ପିରାମିଡ଼୍ ତା'ର କେତୋଟି ପାର୍ଶ୍ୱ ଅଛି ଏକ ଦୁଇ ତିନି ଚାରି ଚାରୋଟି ପାର୍ଶ୍ୱ ଏବଂ ଧାର କେତୋଟି ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ କେତୋଟି ଛଅଟି ଏ ପ୍ରକାର ଆମେ କାଗଜରେ ପିରାମିଡ଼୍ ତିଆରି କରିବା ସେହିପରି କାଗଜରୁ କିପରି ସମଘନ ଓ ଆୟତଘନ ତୁମେ ଘରେ ମଧ୍ୟ ନିଜେ କରିବ ସମଘନ ଯେପରି ଫୋଲ୍ଡ କଲେ ଦେଖ ଲୁଡ଼ୁ ଗୋଟି କେମିତି ଡାଇସ୍ ତିଆରି କରିବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏଥିରେ ସମଘନ କେତୋଟି ପାର୍ଶ୍ୱ ଥାଏ ଛଅଟି ତାକୁ ଫୋଲ୍ଡେଡ଼୍ କଲେ କ'ଣ ହେବ ଏମିତି କ'ଣ ହେବ ଗୋଟିଏ ସମଘନ ବା ଲୁଡ଼ୁ ଗୋଟି ତା'ର ପ୍ରତ୍ୟେକ ପାର୍ଶ୍ୱ କେତେଟା ପ୍ରତ୍ୟେକ ପାର୍ଶ୍ୱ କେତେ ଛଅଟା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏମିତି ଆମେ କାଗଜରୁ କ'ଣ କରିପାରିବା ସମଘନ ଠିକ୍ ସେହିପରି ଆୟତଘନ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସମଘନର ମଧ୍ୟ କେତୋଟି ପାର୍ଶ୍ୱ ଥାଏ ସମଘନର ମଧ୍ୟ କେତୋଟି ପାର୍ଶ୍ୱ ଥିସି ସରି ଆୟତଘନ ଆୟତଘନର ମଧ୍ୟ କେତୋଟି ପାର୍ଶ୍ୱ ଥାଏ ଛଅଟି ଦେଖ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ତାକୁ ଫୋଲ୍ଡେଡ଼୍ କଲେ କେମିତି ଆୟତ ଘନାକୃ ଏପରି ତ ଆମେ କାଗଜରୁ କ'ଣ କ'ଣ ଶିଖିଲା ସମଘନ ଆୟତଘନ ପିରାମିଡ଼୍ ଗୋଲକ ମଧ୍ୟ ଦେଖିଲା ତାପରେ ବିଭିନ୍ନ ପ୍ରକାର ଘନ ବସ୍ତୁ ପଢ଼ାଇଲା ପରେ ଏହାର ଉଦାହରଣ ଗୁଡ଼ିକ ମଧ୍ୟ ଜାଣିଲା ତାପରେ କେତୋଟି ପାର୍ଶ୍ୱ ଧାର ଏବଂ
कहार केतोटी शीर्ष बिंदु थाए घन वस्तु धार शीर्ष एवं पार्श्व घन वस्तु नाम तापर सिलिंडर समघन यार धार केतोटी लुडुकोटी देखिले तार धार केतोटी थाए 12 आ धार केते 12 शीर्षवा वर्टेक्स पासपवा फेसेस एंड धारावा एजेस तो यार केतोटी धारा थाए 12 केतोटी 12 12 पासपो लुडो गोटी रे केतोटी पासपो थाए नंबरिंग कले जाना पड़िबो प्रथम रो षष्ठ तो पासपो संख्या केते 6 शीर्ष शीर्ष केतोटी हेबो 1 2 3 4 5 6 7 8 रे शीर्ष केते 8 ठीक से परी आयत घनर मध्य धार के केतेटी 12 पासप मध्य 6 शीर्ष मध्य 8 गोलक गोलक बा बॉल बॉल रो कोण बॉल रो वक्र धारा गुटी पासप मध्य गुटी शीर्ष शून्य ठीक से परी कोण कोण रो धारा गुटी पासप ता तल पासप कोण गुटे वृत्ताकार आ एटा वक्र पासप त दोटी दोटी पासप आशीष गुटी ठीक से परी पिरामिड विभिन्न प्रकार पिरामिड थाए चतुर्भुजाकार पिरामिड ते यार धारा केते हो धारा हबो सेट
सोहल पिरामिड धारा सोहल पासपो पांच एवं शीर्ष मध्य केतोटी पांच तापरे सिलिंडर ଏହାର ଉଭୟ ତଳ ଓ ଉପର କ'ଣ ଗୋଟିଏ ଗୋଟିଏ ବୃତ୍ତ ଦୁଇଟି ପାର୍ଶ୍ୱ ଆଉ ବକ୍ର ପାର୍ଶ୍ୱ ଗୋଟିଏ ତିନୋଟି ପାର୍ଶ୍ୱ ଧାର ଦୁଇଟି ପାର୍ଶ୍ୱ ତିନୋଟି ଶୀର୍ଷ ନାହିଁ ତ ଏଗୁଡ଼ିକ ଆମେ ବିଷୟରେ ଜାଣିଲା ଯେ ଘନବସ୍ତୁ ଗୁଡ଼ିକର ନାମ ତା'ର ଧାର ପାର୍ଶ୍ୱ ଶୀର୍ଷ ଏବଂ ସେଗୁଡ଼ିକର ଉଦାହରଣ ତାପରେ ଯିବା ଆମେ ବିଭିନ୍ନ ପ୍ରକାର ସଜ୍ଜୀକରଣ ବିଷୟରେ ପିଲାମାନେ ଲେଖିସାରିଲ ଚିତ୍ରକୁ ଲକ୍ଷ୍ୟ କର ଗୋଟେ ପରେ ଗୋଟେ କ'ଣ ତଳ ଉପର ହୋଇ ରହିଛି ଦେଖିଲ ଆଉ କ'ଣ କହିବା ପୁନରାବୃତ୍ତି ଚିତ୍ର ବା ଗୋଟେ ପରେ ଗୋଟେ ରିପିଟିସ କ'ଣ କହିବା ପୁନରାବୃତ୍ତି ସଜ୍ଜୀକରଣ ଠିକ୍ ସେହିପରି ସଂଖ୍ୟାରେ ଲେଖିଲେ ଏକ ଦୁଇ ଏକ ଦୁଇ ତାପରେ ଅଛି ଚିତ୍ରକୁ ଲକ୍ଷ୍ୟ କଲେ ଜଣାପଡ଼ିବ ପ୍ରଥମରେ ଗୋଟିଏ ଦ୍ୱିତୀୟରେ ଦୁଇଟି ତୃତୀୟରେ ତିନୋଟି ଏବଂ ଚତୁର୍ଥରେ ଚାରିଗୋଟି
ଏପର ସଜ୍ଜୀକରଣ କହିବା ବର୍ଦ୍ଧିତ ଚିତ୍ର ସଜ୍ଜୀକରଣ କ'ଣ କହିବା ବର୍ଦ୍ଧିତ ଚିତ୍ର ସଜ୍ଜୀକରଣ ଠିକ ଏହିପରି ପ୍ରଥମରେ ଗୋଟିଏ ଦ୍ୱିତୀୟରେ ଦୁଇଟି ତୃତୀୟରେ ତିନୋଟି ଚତୁର୍ଥରେ ଚାରୋଟି ଏପରି କ'ଣ କହିବା ବର୍ଦ୍ଧିତ ଚିତ୍ର ସଜ୍ଜୀକରଣ ଠିକ ସେହିପରି ଆମେ ସଂଖ୍ୟାକୁ ନେଇ ମଧ୍ୟ ସଜ୍ଜୀକରଣ କରିପାରିବା ଏହିପରି କ'ଣ ଲକ୍ଷ୍ୟ କରୁଛ ଦୁଇ ଦୁଇ ପରେ ଚାରି ଚାରି ପରେ ଛଅ ଛଅ ପରେ ଆଠ ଆଠ ପରେ ଦଶ ଦଶ ପରେ ବାର ଚଉଦ ଷୋହଳ ସବୁ ଯୁଗ୍ମ ଏଇଟା ଏକ ଏକ ପରେ ତିନି ତିନି ପରେ ପାଞ୍ଚ ପାଞ୍ଚ ପରେ ସାତ ସାତ ପରେ ନଅ ନଅ ପରେ ଏଗାର ଏଗାର ପରେ ତେର ତେର ପରେ ପନ୍ଦର ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସଜ୍ଜୀକରଣ ଏଇଟା ଯୁଗ୍ମ ସଂଖ୍ୟା ଗୁଡ଼ିକର ସଜ୍ଜୀକରଣ ଏହିପରି ସଜ୍ଜୀକରଣ କରାଯାଇପାରିବ ଆହୁରି ମୋଷ୍ଟ ଇମ୍ପୋର୍ଟେଣ୍ଟ ପିଲାମାନେ ଆମେ ପଢ଼ିସାରିଲା ରବି କ୍ୟୁ କେଉଁ ପ୍ରକାର ଘନବସ୍ତୁ କେଉଁ ପ୍ରକାର ଘନବସ୍ତୁ ରବି କ୍ୟୁ ସମ ଘନ
रवि क्यू रे देखेबा में 3 बाय 3 रवि क्यू रे इतरे केतोटी छोटो छोटो समकोण रही परिबो 3 बाय 3 रवि क्यूब रे तो प्रथम लेयर रे 9 टी द्वितीय मध्य 9 टी द्वितीय मध्य 9 टी तेनु 3 बाय 3 रवि क्यूब रे केतोटी छोटो छोटो समकोण रहइबो three into three बात तीन गुना तीन कितने 27 टी 27 कितने टी रही परिवा 27 टी ठीक से परी चारों 4 में 4 रोबी क्यों परी कितने टी रही परिवा 64 बात 64 टी 3 बात 3 रोबी क्यों रे 27 दे बात 2 बात 2 रोबी क्यों रे केतोटी 8 तो रवि क्यूब गुडी कर कण 3 बाय 3 रे 27 टी 4 बाय 4 रे 64 टी एवं 2 बाय 2 रे 8 टी छोटो छोटो समकोण रही थाए तेरे प्रत्येक गुड़े गुड़े समागनों ते तेरे केतोटी समागनों रही थी कि पर काउंटिंग करी बा देखो केतोट रही थी बो एलियर के केतोट रही थी बो देखो वन तातोल को पुनी जोड़े अच्छी तो एलियर के तीनोटी एलियर रे 2 टी एलियर रे मध्ये 2 टी इटी मध्ये गोटी तो केतोटी हला 3 2 टू 4 केतोटी हबो 10 1 2 3 4 5 6 ता तलक पुणी रहिछि तो एमिति केतोटी रहइबो 10 टी एतिर केतोटी समकोण रहिछि 10 टी तापरे समागम विषय रे आहुरी जानिबा युडो गोटी विषय रे और डाइस जिंदा कहो जो
ଆମ ଡାଇସ୍ରେ ଜେନେରାଲି ଦେଖିଥିବ କାହାର ବିପରୀତ ପାର୍ଶ୍ୱରେ କିଏ ରହିଥାଏ। ପାଞ୍ଚ ପାଞ୍ଚର ବିପରୀତ ପାଞ୍ଚ ଛଅ ଚାରି ତିନି ଦୁଇ ଏକ କାହାର ବିପରୀତରେ କିଏ କିଏ ରହିବ ଦେଖିବ। ଛଅ ଛଅର ବିପରୀତ ତା ଓଲ୍ଟା ପାର୍ଶ୍ୱରେ ୱାନ୍। ଛଅର ବିପରୀତ କିଏ ରହିବ ଠିକ ସେହିପରି ପାଞ୍ଚ ପାଞ୍ଚର ବିପରୀତ ପାର୍ଶ୍ୱରେ ପାଞ୍ଚର ବିପରୀତ ପାର୍ଶ୍ୱରେ କିଏ ରହିବ ଦୁଇ ଏବଂ ତିନିର ଚାରି ଯେଉଁଟା ମିଶାଇଲେ କେତେ ହେବ ସାତ। ତ ଲୁଡ଼ୁ ଗୋଟିଏରେ ଛଅର ବିପରୀତ ପାର୍ଶ୍ୱରେ ଏକ ଥାଏ, ପାଞ୍ଚର ବିପରୀତ ଦୁଇ, ତିନିର ବିପରୀତରେ ଚାରି ଥାଏ ହେଲା। ତାପରେ ଆମେ ଏସାଇନମେଣ୍ଟକୁ ଯିବା। ଆମେ କ'ଣ କ'ଣ ପଡ଼ିଲା, ବିଭିନ୍ନ ପ୍ରକାର ଘନ ବସ୍ତୁ ସେଗୁଡ଼ିକ କେତୋଟି ପାର୍ଶ୍ୱ ଥାଏ, ଧାର ଥାଏ ଏବଂ ଶୀର୍ଷବିନ୍ଦୁ, ତାପରେ ବିଭିନ୍ନ ପ୍ରକାର ସଜ୍ଜୀକରଣ ଏବଂ ରବିକ୍ୟୁ ସମଘନର କେଉଁ ପାର୍ଶ୍ୱର ବିପରୀତ କେଉଁ ପାର୍ଶ୍ୱରେ କେଉଁ କେଉଁ ସଂଖ୍ୟା ରହିଥାଏ ଏସବୁ ବିଷୟରେ ପଢ଼ିଲା। ଏସାଇନମେଣ୍ଟ ସମଘନର କେତୋଟି ଧାର ଥାଏ, ତାପରେ ଆମେ ଖେଳୁଥିବା କ୍ରିକେଟ ବଲ୍ କେଉଁ ପ୍ରକାର ଘନବସ୍ତୁ କୋନ୍ ଆଇସ୍କ୍ରିମ୍
କେଉଁ ପ୍ରକାର ଘନ ବସ୍ତୁ ତାପରେ ଯେ ଆମେ ସଜ୍ଜୀକରଣ ବିଷୟରେ ପଢ଼ିଲା ତାର କେତୋଟି ଉଦାହରଣ ଯେ ଚିତ୍ର ଅଛି ନେକ୍ସଟ କ'ଣ ଆସିବ ତାପରେ ଉତ୍ତର ଚିତ୍ରରେ ସମସ୍ୟା ଚିତ୍ରରେ ତାର ଉତ୍ତର ଚିତ୍ର କେଉଁଟା ଆସିବ ଲେଖିବ ତାପରେ ଦ୍ୱିତୀୟଟି ହେଉଛି ପୁଣି ସେହି ପ୍ରକାର ପ୍ରଶ୍ନ
ଏପରେ ନେକ୍ସଟ କ'ଣ ଆସିବ ସେଗୁଡ଼ିକ ସମସ୍ତେ ଉତ୍ତର ଚିତ୍ରର ଯେଉଁ ଅପସନରେ ଠିକ୍ ଥିବ ସେ ଚିତ୍ର ସେ ଅପସନରେ ଟିକ୍ ମାରିବ ଆଜି ପାଇଁ ଏତିକି ଧନ୍ୟବାଦ ବନ୍ଦେ ମାତରମ୍।